ଆଜି ମାଟିର ସ୍ୱର ଯେଉଁ ଉତ୍ସବ କରିଛି ସାରା ରାଜ୍ୟର ପ୍ରତିଭାମାନଙ୍କୁ ଆଣି ସମ୍ମାନିତ କରିଛି, ଏହା ଏକ ଉତ୍ତମ ପଦକ୍ଷେପ। ତେଣୁ ତାକୁ ଆମେ ଦଶପଲ୍ଲା ତରଫରୁ ଧନ୍ୟବାଦ ଦେଉଛୁ ମାଟିର ସ୍ୱରକୁ। ଏବଂ ଆଜି ମୁଁ କହୁଥିଲି ଯେ ଏଇ ଯେଉଁ ମାଟିର ସ୍ୱର ଆଜି ଯେଉଁ ଜାଗାରେ ଏଇ ଉତ୍ସବଟି କରୁଛି, ପ୍ରତିଭାମାନଙ୍କୁ ସମ୍ମାନିତ କରୁଛି, ଏଇ ତୋଟା ପୂର୍ବ ଇତିହାସ ଦେଖିବାକୁ ଗଲେ ଏ କନ୍ଧମିଳିର ତୋଟା, ଯେତେବେଳେ 1914 ମସିହାରେ ରାଜା ଏଠି ରାଜୁତି କରୁଥିଲେ, ସେତେବେଳେ କନ୍ଧମାନେ ସେମାନଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ମେଳି କରିଥିଲେ ଏବଂ ବିଦ୍ରୋହ କରିଥିଲେ, ଆନ୍ଦୋଳନ କରିଥିଲେ ରାଜାକୁ ହଟାଇବା ପାଇଁ। ରାଜା ସେତେବେଳେ ଇଂରେଜମାନଙ୍କ ସହଯୋଗରେ ବହୁ ସେମାନଙ୍କର କ୍ଷତି କରିଥିଲେ, ସେମାନଙ୍କୁ ଅତ୍ୟାଚାର କରିଥିଲେ ଏବଂ ହତ୍ୟା କରିଥିଲେ, ଫାଶୀ ଦେଇଥିଲେ, ହାତୀମାନଙ୍କ ଦ୍ୱାରା ସେମାନଙ୍କୁ ମୃତ୍ୟୁବରଣ କରାଇଥିଲେ ଏବଂ ଗଛକୁ ଗଛରେ ବାନ୍ଧି ସେମାନଙ୍କୁ ହତ୍ୟା କରିଥିଲେ। ପ୍ରାୟ ଶତାଧିକ କନ୍ଧ ସେଥିରେ ସାମିଲ ହୋଇଥିଲେ, ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ, ଶହୀଦ ହୋଇଥିଲେ, ଯାହାକି ଆଜି ଓଡ଼ିଶା ଇତିହାସରୁ ଲୁଚିଯିବା ପାଇଁ ଯାଉଛି। ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ ଏହି ତୋଟାକୁ ଶହୀଦ କନ୍ଧମିଳି ପୀଠ ନାଁରେ ଆଖ୍ୟିତ କରନ୍ତୁ ଏବଂ ଯେଉଁମାନେ ଶହୀଦ ହୋଇଯାଇଛନ୍ତି ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ପରିପ୍ରକାଶିତ କରାଇ ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ଭତ୍ତା ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଦଶପଲ୍ଲା ଗୋଟେ ଅତି ସୁନ୍ଦର ଜାଗା, ଯେଉଁଟାକି ସବ୍ଡିଭିଜନ୍ ପାଇଁ ବାରମ୍ବାର ସରକାରଙ୍କୁ ନିବେଦନ କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସବ୍ଡିଭିଜନ୍ ହୋଇପାରିନାହିଁ। ତେଣୁ ଦଶପଲ୍ଲାକୁ ସବ୍ଡିଭିଜନ୍ ମାନ୍ୟତା ଦେଲେ ଦଶପଲ୍ଲାବାସୀ ଖୁସି ହେବେ। ମୁଁ ରୋଟାରିଆନ୍ ସସ୍ମିତା ଦାସ, ମାଟିର ସ୍ୱରର ପ୍ରାଥମିକ ସଦସ୍ୟ, ମୁଁ ଆସିଛି ଢେଙ୍କାନାଳରୁ। ଆଜି ମାଟିର ସ୍ୱରର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ତ ବହୁତ ପ୍ରାନ୍ତରୁ ବିଭିନ୍ନ ଜିଲ୍ଲାରୁ ଏଠି ଆସିକି କବି, ସାହିତ୍ୟିକ, କଳାକାର ସମସ୍ତେ ଆସି ଯୋଗ ଦେଇଛନ୍ତି। ଏହି ଅନୁଷ୍ଠାନକୁ ଆସିକି ମୁଁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି ନିଜକୁ। ତ ମୋତେ ଆଜି ମାଟି କନ୍ୟା ସମ୍ମାନରେ ସମ୍ମାନିତ କରାଯାଇଛି, ଆଉ ଗୋଟିଏ ସମ୍ମାନ ମଧ୍ୟ ଦିଆଯାଇଛି ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ, ଶାନ୍ତି ସଂହତି ସମ୍ମାନ। ତ ମୁଁ ଆଜି ନିଜକୁ ବହୁତ ଖୁସି ଅନୁଭବ କରୁଛି, ଆଉ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଇ ଅନୁଷ୍ଠାନଟି ବହୁତ ବିରଳ ଅନୁଷ୍ଠାନଟିଏ, ଗରିବ ଅନୁଷ୍ଠାନଟିଏ, ମୁଠେ ମୁଠେ ଚାଉଳର ସଂଗ୍ରହରେ ଯେମିତି ଆମର ବ୍ୟଞ୍ଜନ ପ୍ରସ୍ତୁତ ହୁଏ ସେହିଭଳି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠିତ ହେଉଛି ଏହି କାର୍ଯ୍ୟକ୍ରମଟି। ତେଣୁ ଏଠି ସାବରମତୀ, ଆମର ପଦ୍ମଶ୍ରୀ ସାବରମତୀ ମ୍ୟାମ୍ ଆସିଛନ୍ତି, ସମ୍ମାନୀୟ ଅତିଥିମାନେ ବି ଆଜି ଯୋଗ ଦେଇଛନ୍ତି, ବହୁ ମାତ୍ରାରେ ସାହିତ୍ୟିକ, କବି, କଳାକାର, ସମାଜସେବୀ ସବୁ ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇ ଏତିକି ମୁଁ କହୁଛି କି ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି ଭଗବାନ କରନ୍ତୁ, ସମସ୍ତଙ୍କ ସାହାଯ୍ୟ ସହଯୋଗ ଏପରି ରହିଥାଉ ସବୁଦିନ ପାଇଁ। ଧନ୍ୟବାଦ। ମାଟିରସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ବାସ୍ତବିକ ଏହା ଏକ ସମାଜର ପରିସ୍ଥିତି ସମୀକ୍ଷା କରିବା, ବିଶ୍ଳେଷଣ କରିବା ଏବଂ ମାଟି ମଣିଷଙ୍କୁ ନେଇକି ଏ ସମାଜର ପରିବର୍ତ୍ତନ ପାଇଁ ଏକ ବିକଳ୍ପ ଚିନ୍ତା କରିବା। ମାଟିର ସାହିତ୍ୟ, ମାଟିର କବିତା, ମାଟିର କଳା ସଂସ୍କୃତି ପରମ୍ପରା, ମାଟିର ପ୍ରତିଭାମାନଙ୍କୁ ଏକାଠି କରି ମାଟିର ସ୍ୱର ଆଜି ଉଠାଇଛି ମାଟି ମାଆର କଥା, ମାଟି ମାଆର ପବିତ୍ରତା, ମାଟି ମାଆର ଐତିହ୍ୟ। ସାହିତ୍ୟ ସମାଜସେବା କ୍ଷେତ୍ରରେ ମାଟିର ଭୂମିକାକୁ ଆଜି ଗୁରୁତ୍ୱ ଦେଇଛି ମାଟିର ସ୍ୱର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କବି, ସାହିତ୍ୟିକ, ବରିଷ୍ଠ ସମାଜସେବୀ ଏବଂ ମୁଣ୍ଡପୋତିଆ ସମ୍ପ୍ରଦାୟର ଗ୍ରାମୀଣ ଜନସାଧାରଣ, ଗ୍ରାମୀଣ ପ୍ରତିଭା ସମସ୍ତଙ୍କ ସମନ୍ୱୟରେ ଆଜି ଏହି ମାଟିର ସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ସାହିତ୍ୟିକ, କବି, ଲେଖକ, ସାରସ୍ୱତ ସାଧକ, ସମାଜସେବୀ ସମସ୍ତଙ୍କ ଉଦ୍ୟମରେ ଏ ସମାଜ ପରିବର୍ତ୍ତନ ପାଇଁ ସମାଜ କୈନ୍ଦ୍ରିକ ସାହିତ୍ୟ ପ୍ରସ୍ତୁତ କରନ୍ତୁ ଏବଂ ସମାଜକୁ ପରିବର୍ତ୍ତନ କରିବା ଦିଗରେ ଆଗେଇ ଆସନ୍ତୁ, ସହଯୋଗ କରନ୍ତୁ। ଗୋଟିଏ ସ୍ୱରରେ ସମାଜ ପରିବର୍ତ୍ତନ ଆମର ଲକ୍ଷ୍ୟ ସମସ୍ତେ କହନ୍ତୁ।